କିଏ କହିଥିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ? ଏହାର ଉତ୍ତର ଶ୍ରୀ ଚୈତନ୍ୟ। ବାଘା ଯତୀନ କିଏ? ଏହାର ଉତ୍ତର ଯତୀନ୍ଦ୍ରନାଥ ମୁଖାର୍ଜୀ। ଉତ୍କଳର ବାବର କିଏ? ଏହାର ଉତ୍ତର ଗଜପତି କୃଷ୍ଣଚନ୍ଦ୍ର ଦେବ। ପୁରୀ ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ଓଡ଼ିଶାର କେଉଁଠି ମହମ୍ମଦଙ୍କ ସ୍ମାରକୀ ଅବସ୍ଥିତ? ଏହାର ଉତ୍ତର କଦମ୍ର ଶୂଳ। କଳା ପାହାଡ଼ର ପ୍ରକୃତ ନାମ କ'ଣ? ଏହାର ଉତ୍ତର କାଲାଚନ୍ଦ୍ର ରାୟ। ଓଡ଼ିଶାର ପ୍ରଥମ ଶହୀଦ କିଏ? ଏହାର ଉତ୍ତର ହେଉଛି ଜୟରାଜଗୁରୁ, ଯିଏକି ଓଡ଼ିଶାର ପ୍ରଥମ ଶହୀଦ ଭାବେ ପରିଚିତ। ବାଜି ରାଉତ କେବେ ଗୁଳିବିଦ୍ଧ ହୋଇଥିଲେ? ବାଜି ରାଉତ 1938 ମସିହାରେ ଗୁଳିବିଦ୍ଧ ହୋଇଥିଲେ। ଓଡ଼ିଶାର ସୋମତୀର୍ଥ କେଉଁଠି? ଓଡ଼ିଶାର ସୋମତୀର୍ଥ ରାଣୀପୁରର ଝରିଆଲଠାରେ ଅବସ୍ଥିତ। ନୃସିଂହନାଥର ପ୍ରାଚୀନ ନାମ କ'ଣ? ନୃସିଂହନାଥର ପ୍ରାଚୀନ ନାମ ପରିମଳଗିରି ଅଟେ। ଢେଙ୍କାନାଳ କେଉଁ ପୂଜା ପାଇଁ ପ୍ରସିଦ୍ଧ? ଢେଙ୍କାନାଳ